ପ୍ରସଙ୍ଗ ଛଦ୍ମବେଶୀର ନୁହେଁ ପ୍ରସଙ୍ଗ ଏ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମସ୍ତେ ମାନିବେ ନା ନାହିଁ ହଁ ଅନେକ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ କିଛି ଲୋକଙ୍କ ମନରେ ଯେତେବେଳେ ଉଦ୍ବେଗ ତିଆରି ହୁଏ ନିଜ ଅଧିକାର ପାଇଁ କ୍ରୋଧ ତିଆରି ହୁଏ ସେତେବେଳେ ଅନେକ ସମୟରେ ପୋଲିସ ସାଙ୍ଗରେ ମାରପିଟ୍ ହେବା କେଉଁଠି ଆନ୍ଦୋଳନକାରୀ ଆହତ ହେବା କେଉଁଠି ପୋଲିସ୍ ଆହତ ହେବା ଇଏ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ କିଛି ନୂଆ କଥା ନୁହେଁ ଇଏ ବାରମ୍ବାର ହୋଇଛି କିନ୍ତୁ ଏଠି ନୂଆ କଥା ଆଉ ଗୋଟିଏ କଥା ହେଇଛି ଯଦି ଲାଲକିଲ୍ଲାକୁ ଚଢ଼ିକି ଜାତୀୟ ପତାକାକୁ ହଟେଇ ଦିଆଯାଏ ଲୋକମାନଙ୍କର ସାଧାରଣ ଲୋକମାନଙ୍କ ମନରେ ଏ ଦେଶର ଯିଏ ସିମ୍ବଲ যদি অপমানিত কৰা যায় তনৰে ক্ৰোধ তিয়াৰী হবা এক স্বাভাৱিক প্ৰক্ৰিয়া এই কথা কোনো মানিব পাৰিব বিষয় হ'ল চাছীক আন্দোলন কৰিব অধিকাৰু কি বন্ধ কৰি পাৰিব নাই গণতন্ত্ৰৰে আন্দোলন চাগেৰে অপৰপক্ষ ଉଭୟ ପକ୍ଷ ମଧ୍ୟରେ ଯଦି ଚାଷୀମାନେ ଗୋଟିଏ ପକ୍ଷ ସରକାର ଗୋଟିଏ ପକ୍ଷ ଚାଷୀ ଗୋଟିଏ କଥା କହୁଛନ୍ତି ସରକାର ତାର ଡାଇମେଟ୍ରିକାଲି ଅପୋଜିଟ୍ କଥା କହୁଛନ୍ତି ତାପରେ ବି ଗଣତନ୍ତ୍ରରେ ଆପୋଷ କଥାବାର୍ତ୍ତାର ରାସ୍ତା ଅଛି ଆପୋଷ କଥାବାର୍ତ୍ତା ଯେତେବେଳେ ଛିଣ୍ଡୁନି ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଆକୁ ସମାଧାନ କରିବା ପାଇଁ ମଧ୍ୟସ୍ଥି ମାଧ୍ୟମରେ ଉଭୟ ପକ୍ଷର ତର୍କକୁ ଶୁଣିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି ଇଏ ମୂଳ ଯେଉଁ ପ୍ରସଙ୍ଗ ହେଉଛି ଚାଷୀକୁ ତାର ଉତ୍ପାଦନର ମୂଲ୍ୟ ଦେବା ପାଇଁ ଭଲ ରାସ୍ତା କ'ଣ ଚାଷୀମାନେ ଗୋଟିଏ କଥା କହୁଛନ୍ତି ଆଉ ସରକାର ଗୋଟିଏ କଥା ହୁଏତ କହୁଛି ସରକାର କହୁଛି ଯେ ଯେଉଁ ଯେଉଁ ପ୍ରଶ୍ନ ଚାଷୀମାନେ ଉଠାଉଛନ୍ତି ତାକୁ ଆମେ ସନ୍ତୋଷଜନକ ଉତ୍ତର ଦେଲା ପରେ ବି ସେମାନେ ଯେହେତୁ ଆନ୍ଦୋଳନ କରିବା ପାଇଁ ଅଡ଼ି ବସିଛନ୍ତି ସମାଧାନ ତାଙ୍କର ଉଦ୍ଦେଶ୍ୟ ନୁହେଁ ବିବାଦ ତିଆରି କରିବା ଉଦ୍ଦେଶ୍ୟ ତେଣୁ ସମସ୍ୟା ସମାଧାନ ହେଉନି